ଟବାକୋ ଚିପି ଦେମି। ଆଜି କଣ ପଢିକି ଆଇଛୁ ରେ? ସାର୍, ମୋ ଦ୍ଵାରା ଆଉ ପାଠ ହବନି। ଏବେ କଣ କରିବୁ? ପାଠ ମୋ ନହେଲା ନାହିଁ, ସେଥିରେ ଦୁଃଖ ମୋ ନାହିଁ। ଅନୁଭବ କୁ ଷ୍ଟାର କରେଇଲେ କିଏ? ଆପଣ। ବାବୁସାନ କୁ ଷ୍ଟାର କରେଇଲେ କିଏ? ଆପଣ। ଅର୍ଚିତା କୁ ଗୋରା କରେଇଲେ କିଏ? ଆପଣ। ମାନ୍ନାଦେ ମରିଗଲା, ସାରା ଦିନ ଟିଭିରେ ଗୀତ ଦେଖେଇଲା। ଶ୍ରୀଦେବୀ ମରିଗଲା, ସାରା ଦିନ ଟିଭିରେ ନାଚ ଦେଖେଇଲା। ମୁଁ ବୁଝିପାରୁନି, ଯେଉଁଦିନ ସାଲିଲିଅନ ମରିବ ସେଦିନ ସାରା ଦିନ ଟିଭିରେ କଣ ଦେଖେଇବ? କେବେ ପଡି ଯାଉଛି ମୋର ଏକି ପରିସ୍ଥିତିରେ। କାଲି ରାତିର ନିଶାଟା ଏଯାଏ ଖସିନି ତ, ଇଏ ତୋର ସେଇ ପରିସ୍ଥିତି। ପାଟିରେ ବି ଫୁକୁନୁ ଆଉ ହାତରେ ବିଞ୍ଚିବି, ପାଟିରେ ବିଞ୍ଚିବି। କୋଉ ପଟ କୋଉ ପଟଟା ଫାଇନାଲ କର ହେଲା। ସିନ୍ଦୁର ପିନ୍ଧିକି ବୁଲିବୁ? ପୋଡିଦେଲି ପୁରା ଏସିଡ୍ ଛାଟିକି। ଯା ବାହ ବାହ ବାହ, ମୀନାକି ଶେଷାଦ୍ରୀ ବୋଲି ବାବୁ ତୁଲୁ, ଜୟପ୍ରଦା ମୀନାକି ଶେଷାଦ୍ରୀ ଶ୍ରୀଦେବୀ ତୁ। ମୁଁ ଗାଁର କାଳିଆ କୁକୁର ପ୍ରେମ କଲା। ବୋତଲରୁ ମିକ୍ସଚର କିଏ ଖାଇଛି? ମୁଁ ଜାଣିନି, ମୁଁ ଜାଣିନି। ବାକ୍ ଶଳା, ତୁ ହିଁ ଖାଇଛୁ, ତୋ ପାଡ଼ରେ ସେ କନ୍ଧ ଅଛି। ମାରାଣ, ମୁଁ ଖାଇନି। ତୁ ଖାଇନି ତ ତୋ ପାଡ଼ରେ ସେ କନ୍ଧ କେମିତି ଆସିଲା? ହଁ, ମୁଁ ଜାଣିନି। ତୋ ବପା ଖାଇଛି ବେ, ତା ପାଡ଼ରେ ସେ କନ୍ଧ ଅଛି। ତମେ ବି ଆଉ କାହାକୁ ବାହାଇଛ? ବା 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 ବା, ଭାରି ଗେଲାରେ ତ କହିଦେଉଛ। ମୁଁ ଜଣକୁ ବାହାହେଇଯିବି, ତମେ ଜଣକୁ ବାହା ହେଇଯାଅ। ଆଉ ଆ ସାଙ୍ଗରେ ଯୋଉଟା ଚାଲିଥିଲା ସେ ସବୁ କଣ ନାଟକ ଥିଲା? ନାଟକ ଖୁସି, ତାକୁ ବାହାହେଲେ ବହୁତ ଖୁସିରେ ରହିବ। ହଁ ସାଙ୍ଗ, ସେ ମ୍ୟାଡାମ ର ନାଁ କଣ କାଇ ପଚାରିଲୁ? ହଉ ରହ, ପଚାରୁଛି। ଆଳୁ ବାଇଗଣ ତ୍ରିଅଣ, ଓ ମ୍ୟାଡାମ ଓ ମ୍ୟାଡାମ, ତମ ନାଟା କଣ? ଆରେ ଝୁଲଣ, ସିଏ ମୋର ମାଉସ ସିଝିଲା କିନ୍ତୁ ଆଳୁ ତୋର ସିଝୁନା। ପ୍ରକୃତିରେ ଇଏ ତମ ଗିରସ ଯୋଉ ଆଣ୍ଠୁ ଆମର ତମେ ଦୋକାନରେ କଣ କର? ଦୋକାନରେ ଆଜ୍ଞା, ଦୋକାନରେ ବଳେ ଲମ୍ବାଏ ଢାଳେ ତାପରେ କଣ? ମୁଁ କିଛି ବୁଝିପାରୁନି। ବଳେ ଲମ୍ବ ଦୁର୍ବଳରୁ ପେଲି ହଉଛି, କହୁଛି ଦଶ ମାହା ପରକୁ ସିମାଟି କଡ଼ା ଉଠେଇଦେବି। ଆଉ ବିଶ୍ୱାସ ରଖନ୍ତୁ, ମୁଁ ନେଇଯିବି। ତୁ ଗୋଟେ ଯକ୍ଷ୍ମା ରୋଗୀ ଭଳିଆ ଦେଖାହଉଛୁ, ଅଥାର୍ଦ୍ଧା କରୁଛି। କୋଉଠି ଆଗରୁ କାମ କରୁଥିଲୁ? ଆଗରୁ ବାବୁ ମୁଁ ସୁରାଟରେ ସୂତା ମିଲ୍ରେ ଥିଲି। ବାସ ଆଚ୍ଛା, ଶ୍ରୀକୃଷ୍ଣଙ୍କର କେତେ ମାଇଗ୍ରେନ ଥିଲା? ମହାଭାରତ ବେଳେ ସବୁ ପେଲା ଆସି କୋଉଠି ପହଞ୍ଚିଲେ? ଆଜ୍ଞା ଭୀମ ବାପା, ଭୀମ ବାପା, ମୁଁ ଆପଣଙ୍କ ପୁଅ। ଆରେ ତୁ କୋଉଠି ପୁଅ? ନା ଜଙ୍ଗଲ ଭିତରେ ତୋର ମନ ଅଛି? ଅଶ୍ରୁଣୀ ସାଙ୍ଗରେ ଭେଟ ହେଇଥିଲା, ତାଙ୍କରେ ମୁଁ ପରିବାରକୁ ନଷ୍ଟ କଲେଣି। ଆପଣ ଦଉଛୁ ମତେ ପଇସା? ମତେ ବି ଆଣି ରହିବିନି। ତମେ ଜାଣିନ, ଯେତେବେଳେ କଲେଜରେ ମୁଁ ପଢୁନଥିଲି କି ଏମିତି ଗୀତ ଗାଉଥିଲି, ତାହିଁରେ ବୋଧେ 20 ଖଣ୍ଡ ମା ପିଲା ମୋ ଗୀତ ଶୁଣିବା ପାଇଁ ଇଆଡ଼େ ସିଆଡ଼େ ବୁଲିକି ସବୁ ଚିନ୍ତରେ ପଢୁଥିଲେ। ଏବେ ଦେଖିବ କି ଗାଇବି ତୋ ପାଇଁ ଗୋଟେ ଗୀତ? ଅପୁତ୍ର ଶୁଣ, ଅପୁତ୍ର କହିଦେ କେମିତି ଓଲେଇ କେମିତି ପଳଉଥିଲ? ଅପୁତ୍ର ହେଇଥିଲେ ଆଉ ଗୋଟେ ମାଇକିନି ରଖିଥାନ୍ତି, ରାତିରେ ଯାଇକି ତାଙ୍କ ପାଖରେ ଶୋଇଥାନ୍ତି ଏସି ଲଗେଇକିରି। ଏଠି ତୋ ପାଖରେ ଗୋଟେ ଖାଇକି ଆସି ରୋଷେଇ କରି ପଢିନଥାନ୍ତି ଲୋ। ଡାର୍ଲିଂ କଣ ମ୍ୟାଡାମ, କଣ କରୁନି, କିଛି ନାହିଁ। ଏତେ ବଡ ଚେହେରା ପାଇଛୁ, ଯାଇକି କିଛି କାମ କରୁନୁ? ଭିକ କାଇଁ ମାଗୁଛୁ? ତମେ ତ ଏଡ଼େ ସୁନ୍ଦର ମୁହଁଟେ ପାଇଛ, କହିଲେ ମିଶ୍ର ଭଳିଆ ଦେଖାଉଛ, ଯାଇକି ଫିଲ୍ମରେ ହିରୋଇନ୍ ହଉ ନାଇଁ।